नमस्कार अर्गस अपडेट को स्वागत कर प्रथम नजर पकड़ हेडलाइंस पर गंजाम जिला कोदला थाना खदाल साहिरे गोष्ठी संघर्ष जड़े मृत जड़े गुरुतर घटनास्थल में कोदला पुलिस तदंत पूर्व शत्रुता को केन्द्र कर गोष्ठी संघर्ष सूचना बन्या परे बढ़ी लोकों दुर्दशा चारिदिन है जलमग्न बालेश्वर बालियापाड़ हरिजन साहि पा पशि भांगी जाइए घर जलुनी चूली भोक उपास अनेक परिवार एजाए पहुंची ना कहीं प्रशासनिक अधिकारी भुवनेश्वर बीबीआई और उपरे बार सिल कोविड नियम उल्लंघन कर नाच गीत मस्गुल थे निशाड़ी रेड पाई जवाब बीएमसी और पुलिस कर्मचारी को लिप टेप कर बंद चंद्रशेखरपुर थाना रे बार मैनेजर को सहित चारि अटक कैप्टेन अमरिंदर सिंह का इस्तीफा पर किए हे पंजाब परवर्ती मुख्यमंत्री विधायक दल बैठक में निष्पत्ति ने कांग्रेस अध्यक्षा सोनिया गांधी सुनील झांकर नवजोत सिंह सिद्धू कुलजीत सिंह नागरा ना को नहीं चर्चा बालेश्वर चांदीपुर डीआरडीओ तथ्य लीक घटना गिरफ पांच अभियुक्तों को आज जेरा कर क्राइमब्रांच एडीजी नेतृत्व में गठन होम सतदिनिया रिमांड में आनी क्राइमब्रांच परलोक विशिष्ट ओडिया साहित्यिका मनोरमा महापात्र राष्ट्रीय मर्यादा सहित होब शेषकृत्य संपन्न 87 वर्ष से एसीबी रे देहांत मनोरमा वियोग में प्रधानमंत्री धर्मेन्द्र प्रधान बहु विशिष्ट व्यक्ति शोक आज आरंभ आईपीएल 14 द्वितीय संस्करण यूएई रे फटाफट क्रिकेट रो मुकाबला मुहांमुही हे चेन्नई सुपर किंग्स और मुंबई इंडियंस 15 अक्टोबर रे दुबई रे फाइनल मैच एवं पक्षी प्रेम रे बालेश्वर सारंगड़ गांव अभावी परिवार पीढ़ी पर पीढ़ी जगे आसछन्ति सुरक्षा 200 वर्ष है गछरे आश्रय नेतवा हजार हजार बादुड़ी को पई साजिछन्ति प्रकृत बंधु गंजाम जिला कोदला थाना अंतर्गत खदाला साहिरे गोष्ठी संघर्ष जड़े मृत जड़े गुरुतर मृतक होती कालुदास आहत होती सागर दास घटनास्थल में कोदला पुलिस पहुंची तदंत जारी रखिता बेले पूर्व शत्रुता को नहीं घटना घटी जहां सूचना मिली गोष्ठी संघर्ष घटी कोदला गांव में गंजाम जिला कोदला थाना अंतर्गत खदाला साहिरे यह घटना घटी जड़े मृत और जड़े गुरुतर मृतक होती कालुदास आहत होती सागर दास घटनास्थल में बर्तमान पुलिस पहुंची और तदंत जारी रखी इस संपर्क में अधिक सूचना पाई रही प्रतिनिधि पीतांबर नाक पीतांबर खदाला साहिरे जो गोष्ठी संघर्ष घटी गोष्ठी संघर्ष पछर कारण कौन केमिति को परिस्थिति रे घटना घटी निलीमा कारण जदि वर्तमान समय रे स्पष्ट होना किंतु आज सका जो भाव में जी मृतक रही जिते दुकान फेरुले से समय संपूर्ण भाव आक्रमण होता संघबद्ध भाव आक्रमण होता जहाद्वारा कि मुंडरे एवं हाथ में चारिड़े संपूर्ण भाव हाणी दि जाता एमती कि संपूर्ण भाव से टली पड़ते किसी समय पर मृत्यु होता आउ बचाई आउ जे लोक जिते निकट को जाते से किसीटा मात्र आक्रमण शिकार होते जहाद्वारा से वर्तमान गुरुतर अवस्था अच्छा वर्तमान घटनास्थल मृतदेह पड़ी रही घटनास्थल को कोदला पुलिस पहुंची की तनाघन आरंभ कर सब बड़ कथा हो सका जिते बड़े चलचंचल रास्ता रही केमी गोष्ठी संघर्ष होने गोटे बड़ प्रश्नवाची सृष्टि होता बेले गोष्ठी संघर्ष क्यों कारण वर्तमान पर्यायर प्रथम पर्यायर जो भाव में पुलिस अधिक तदंत कर समय पर हे तो जना पड़ नीलिमा तो पीतांबर पुलिस तो घटनास्थल में पहुंची जो मृतक जी मृतक रही माने हठात आक्रमण पछर कारण कौन माने आगु की प्रकार शत्रुता रही कि किसी पर लोक स्थानीय बासिंदा किसी कहीपारे कि मानते किए ये दायी से किसी कि जदिव गोष्ठी संघर्ष निश्चित भाव आम कही जेहेतु किटा मात्र जिते जे मृत्यु होती कालुदास कथा कह जे आहत होती सागर दास कथा कह भितर पूर्व शत्रुता रही पूर्व शत्रुता को केन्द्र कर आक्रमण शिकार हो गोटे पारिपार्श्विक स्थित कौचि जो भाव से स्थानीय लोक मैंने कहते कि एक्जाक्ट के भाव में शत्रुता रही कहीं मरण गोष्ठी संघर्ष कथा अर्थात मृतक जो मैंने आक्रमण करी माने को गोटी गारो ना अलग अलग गारो
जो स्थानीय लोक मैंने वर्तमान रही वर्तमान समय स्पष्टतार सहित कही पार नाते जन आमि गोष्ठी संघर्ष है समस्ते द्वंद रोचे एमती मरणातक आक्रमण हम बोली कहीं किए भाव ना जो भाई भाव में हठात जन को मरणातक आक्रमण घटना तदंत कर तदंत पर ही स्पष्ट जना पड़ कि गोष्ठी संघर्ष पक्षर कारण कौन और कौ परिस्थिति में मृत करते कालुदास मृत्यु होती धन्यवाद पीतांबर रेलखाम प्रतिनिधि पीतांबर नाहक। आसिया परवर्ती खबर को बालेश्वर चांदीपुर डीआरडीओ रो तथ्य लीक घटना आज गिरफ पांच अभियुक्त को जेरा करिबो क्राइम ब्रांच समस्त अभियुक्त को कड़ा सुरक्षा मध्य बालेश्वर रिमांड रे अणा जाइछि। अभियुक्त को जेरापाई क्राइम ब्रांच एडीजी नेतृत्व में गठित होइछि टीम। अभियुक्त मैंने के घटना तथ्य प्रकट करते जेरा पर स्पष्ट हो पार तेज आउ दुईज अभियुक्त संपृक्ति सन्देह करा बेले जेरा पर सब स्पष्ट हो संपर्क में अधिक सूचना पाई रही प्रतिनिधि संजय मालिक। संजय ये जो पांच अभियुक्त जी रही डीआरडीओ रो तथ्य लीक घटन आज क्राइम ब्रांच जेरा कर आशा करा कि जो वर्तमान चर्चा होती आहरी दुईजन संप्रक्ति रही संभावना रही है तो से दिगरे कि वर्तमान सूचना मिल पार कि कौ जगार से जेरा करते गुरुत्व रखुची ये सब घटना प्रतिरक्षा केन्द्र भारत जो सुरक्षा दायित्व बहन करुच्ची निश्चित भाव यह गोटे भारत निश्चय गोटे बड़ दायित्व ग्रहण करेतु से गुरुत्वपूर्ण तथ्य सबू रही लीक घटना जो पांच अभियुक्त को गिरफ्तार ता भितर चारिज ठिका थी बेले जड़े स्थायी कर्मचारी थे तेज सन्देह हो जड़े स्थायी कर्मचारी एपृक्त थने प्रकार कल्पना जल्पना सृष्टि होेतु स्थायी कर्मचारी जनक ड्राइवर थे सेनेक बड़ कर्म अधिकारी सहित मिशिंट एवं तांको कथाबार्ता भी रेकर्ड कर नहीं आहरी जो अनेक सन्देह उपजी तेरे आउ गोटे कथा हूँ गत काली से पांच जन अभियुक्त को क्राइम ब्रांच रिमांड में नहीं तेरे मुख्य कार्यालय जो क्राइम ब्रांच रही से अधिक पचराउचरा कर सहित आउ बाकी जो संप्रति दुई जन कथा उठुची से मानकर जदि संप्रुक्ति थिबो ताहाले निश्चित भाबे पदा को आसी पारिबो घटना सामना को आसी पारिबो तबे आउ गोटे बड़ कथा होची डीआरडीओ संवेदनशील एरिया जो रही पाख को लगिक अनेक बांग्लादेशी शरणार्थी मैंने रही जेहेतु अधिक गुरुत्वपूर्ण जगह सेठिकार प्रवेश निषेध कर जगह को से स्थान को लगिक पाखापाखि अनेक शरणार्थी मैंने रही प्रत्येक मुहूर्त घटना से मानक नजर को आसे निश्चित भाव में जो बांग्लादेशी शरणार्थी कथा आसूची संप्रुक्ति नहीं बर्तमान सामना को आसे निश्चित भाव में यह आउ एक घटना सामना को आसी एवं पुलिस जहां आमको सूचना मिली पुलिस चारिज शरणार्थी को नहीं पचरा उचरा करुच्चर अनेक तथ्य सामना को आसपार और सबुठ बड़ कथा हूँ जे ये गुरुत्वपूर्ण तथ्य मधुर कौ तथ्य बाहर को जाती जो पाकिस्तान गुइंदा एजेंट जी रही आईआईसी आईआईसीआई जो अच्छा से हाथ में कौन सब तथ्य लगी हूँ सबुठ बड़ कथा नीलम। धन्यवाद संजय रेटलाइन प्रतिनिधि संजय मालिक। तेज डीआरडीओ रो तथ्य लीक मामला यह घटन पांच अभियुक्त को जेरा कर क्राइम ब्रांच तेज आउ दुईज संप्रक्ति रही वर्तमान बेस चर्चा होते तदंत पर ही स्पष्ट जमापड़ कि डीआरडीओ रो को तथ्य केते मात्रा रे लीक करवल संप्रक्ति रही आउ कृक्ति घटना रही। बन्या परे बढ़ी लोकों दुर्दशा बालेश्वर जिला बालियापाड़ अनेक अंचल जलमग्न सुवर्णरेखा नदी पा पशि पा घेर से शहश लोक ए दृश्य होची बालियापाड़ ब्लॉक विष्णुपुर पंचायत नयावली हरिजन साहिर जोटी जलमग्न अनेक परिवार घरे पानी पशि माटी गांथ फाटी आं करथिबा बले विपद संकुल अवस्था रे 4 रु 5 दिन हला जीवन काटुचंती एसआई बासिंदा घरे चुली जळी पार नथवा बले भोकरे आउट पाउट होचंत लोके हेले ए पर्यंत के प्रशासनिक अधिकारी सेठारे पहुंचि नाती जहाकुनी हरिजन साहि बासिंदा असंतोष प्रकाश करछंती खिया पिया करि पारुने भारते भी बड असुविधा होची आमे एरके पानी रे जाउचे आ करबा कि से कोन करबा किंदी खाइबा किंदी रहिबा सेटा आमे कहूचे ठंडा जोर होउचे आ सेई पड़चे एई नकि उधार आ किसो करबा आ देखु छन स्कूल को तो जाउ जाउचे आ किसो करियो हमर एडी सरपंच नाही कि वार्ड नंबर नाही केही नाही
ବନ୍ୟା ପାଣିରେ ଉବୁଟୁବୁ ତଳିଆ ଅଞ୍ଚଳ ବାସିନ୍ଦା ପିଲା ଛୁଆଙ୍କୁ ଧରି ତିନି ଦିନ ହେଲା ରାସ୍ତା ଉପରେ ପରିବାର। ସୁବର୍ଣ୍ଣରେଖା ନଦୀରେ ପାଣି ଆସିବାରୁ ଏବେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ବାଲେଶ୍ୱର ତଳ ଜାମୁକୁଣ୍ଡା ଅଞ୍ଚଳର ଲୋକେ। ସୁବର୍ଣ୍ଣରେଖା ଓ ଜଳକା ନଦୀର ବନ୍ୟାଜଳ ପ୍ରଭାବରେ ଜଳେଶ୍ୱର, ବାଲିଆପାଳ, ଭୋଗରାଇ, ବସ୍ତା ବ୍ଲକର 200ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏଯାଏଁ ଏମାନଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନ। ସେପଟେ ମହାନଦୀରେ ବନ୍ୟାଜଳ ବୃଦ୍ଧି ପାଇବା ଯୋଗୁଁ ତିର୍ତ୍ତୋଲ ଅଞ୍ଚଳର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ତିର୍ତ୍ତୋଲ ବ୍ଲକର କୋଟକଣା ଗ୍ରାମର 28ରୁ ଉର୍ଦ୍ଧ ପରିବାର ପାଣି ଘେର ଭିତରେ ରହିଛନ୍ତି। ସିଲ୍ ହେଲା ଭୁବନେଶ୍ୱର ଦୁଇଟି ବାର, ବିବିଆଇ ଓ ଉପରେ ବାର୍କୁ ସିଲ୍ କରିଛି ବିଏମ୍ସି। କୋଭିଡ୍ ନିୟମ ଉଲ୍ଲଂଘନ କରି ନାଚ ଗୀତ ଓ ମଦ୍ୟପାନରେ ମସଗୁଲ ଥିଲେ ନିଶାଳି। ବିଳମ୍ବିତ ରାତିରେ ରେଡ୍ ପାଇଁ ଯିବା ସମୟରେ ବିଏମ୍ସି ଜେଡିସି ଅଂଶମାନ ରଥଙ୍କ ସହିତ ଆଉ କିଛି ବିଏମ୍ସି କର୍ମଚାରୀ ଓ ପୋଲିସ କର୍ମଚାରୀଙ୍କୁ ଲିଫ୍ଟରେ ବନ୍ଦ କରି ଦୀର୍ଘ ସମୟ ପର୍ଯ୍ୟନ୍ତ ବନ୍ଦ କରିଦେଇଥିଲେ ବାର କର୍ମଚାରୀ। ଏଥିପାଇଁ ଉଭୟ ବାର ନାଁରେ ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ ହୋଇଛି। ଘଟଣାରେ ବାର ମ୍ୟାନେଜରଙ୍କ ସହିତ ଚାରି ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ଏମ୍ପ୍ଲୟ ହେଲେ ମଧ୍ୟ ଆମେ ବି ଏଇ ଭୁବନେଶ୍ୱରର ବାସିନ୍ଦା, ଏଇଠି ରହୁଛୁ। ତ ଆମେ କୌଣସି କାହାକୁ ଅସୁବିଧାରେ ପକାଇବା ପାଇଁ ଆସିନୁ, ଆମେ କେବଳ ସତର୍କ, ଏଇଟା ଗୋଟେ ସତର୍କତାର ଅଭିଯାନ ଗୋଟେ, କିନ୍ତୁ ଏଇଟାକୁ ସେମାନେ ଏକ୍ସଟ୍ରିମ୍ ଏଣ୍ଡ ପର୍ଯ୍ୟନ୍ତ ନେଇଯାଇକି ଏଇଟାକୁ ପୁରା ଗୋଟେ ହାରାସମେଣ୍ଟ ଆମକୁ କଲା ଭଳି ଡ୍ୟୁଟି ସମୟରେ ମଧ୍ୟ ଆମକୁ ଡ୍ୟୁଟିରେ ବାଧା ସୃଷ୍ଟି କରିବା ଗୋଟେ କଥା, ଆଉ ଗୋଟେ କଥା ହେଲା ସମ୍ପୂର୍ଣ୍ଣ କାହାର ଜୀବନ ପ୍ରତି ନ ଭାବିକି ମଧ୍ୟ ସେ କିଛି ନା କିଛି ଏକ୍ସଟ୍ରିମ୍ ଷ୍ଟେପ୍ ନେଇଯାଉଛନ୍ତି। ଯଦି ଆମେ ଥିଲୁ ଦୁଇ ଜଣ ଅଫିସର ଯିଏ ୟଙ୍ଗ ଅଛନ୍ତି, ଭାବନ୍ତୁ ବହୁ ଲୋକ ଥିଲେ ସେଠାରେ, ଛୋଟ ଛୁଆଙ୍କ ସହିତ ଲେଡ଼ିଜ୍ ମଧ୍ୟ ଥିଲେ, ସେମାନେ ଯଦି ଡିଟେନ୍ ହୋଇଥିଲେ ତାର ଦାୟୀ କିଏ ହୋଇପାରିଥାନ୍ତା? ତ ଏଭଳି ଭାବେ ମୁଁ ଭାବୁଛି ଦାୟିତ୍ୱବୋଧ ନଥିବା ଯେଉଁ ବ୍ୟବହାର ଚାଲିଛି ଭୁବନେଶ୍ୱରରେ, ସେ ନିଶ୍ଚିତ ଭାବରେ ତାହା ହିଁ କାରଣ କୋଭିଡ଼୍ର ମାତ୍ରା ବଢ଼ିବାରେ, ଏବଂ ବ୍ୟବସାୟୀମାନେ ଯେଉଁ କୋଭିଡ଼୍ ଗାଇଡ଼ଲାଇନ୍ ଫଲୋ କରୁନାହାନ୍ତି, ତାକୁ ଆମେ ନିଜେ ଟାଇମ୍ ଦେଇ ମାନେ ନିଜେ ଫ୍ୟାମିଲିକୁ ଛାଡ଼ି ଆସିକି ଏଇଠି ଆମେ ରେଡ୍ କରୁଛୁ, ଲୋକଙ୍କର ଗୋଟେ ଜନହିତ ପାଇଁ କରୁଛୁ, କିନ୍ତୁ ସେମାନେ ବୁଝୁନାହାନ୍ତି। କେବଳ ପାଗଳ କରି ଯଦି ବ୍ୟବସାୟ ହିଁ କରିବେ ତାହେଲେ ଭୁବନେଶ୍ୱର କେବେ ବି କୋଭିଡ଼୍ ମୁକ୍ତ ହୋଇପାରିବ ନାହିଁ। ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ମହାନଦୀର ଉପର ମୁଣ୍ଡରେ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ବର୍ତ୍ତମାନ ଯଦି ଦେଖିବା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତେବେ ତିର୍ତ୍ତୋଲରେ ମଧ୍ୟ ବର୍ତ୍ତମାନ ଅବସ୍ଥା ବେଶ୍ ସଙ୍ଗୀନ ରହିଛି। ଲୋକମାନେ ଜଳବନ୍ଦୀ ଜୀବନ ବିତାଉଛନ୍ତି, ବେଶ୍ ହଇରାଣ ହେଉଥିବା ମଧ୍ୟ ନଜର ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମାନସ କାନୁନଙ୍କୁ ରହିଛନ୍ତି। ମାନସ, ତିର୍ତ୍ତୋଲରେ ଅବସ୍ଥା ବେଶ୍ ସଙ୍ଗୀନ, କାରଣ କୁହାଯାଉଛି ମହାନଦୀରେ ଯେଉଁ ପାଣି ଆସିଛି ସେ ପାଣି ତଳିଆ ଅଞ୍ଚଳରେ ପଶୁଛି ଏବଂ ଲୋକମାନେ ବେଶ୍ ହଇରାଣ ହରକତ ହେଉଛନ୍ତି। ଆପଣ ତିର୍ତ୍ତୋଲ କେଉଁ ଅଞ୍ଚଳରେ ଅଛନ୍ତି ଏବଂ ସେଠି ଅବସ୍ଥା କେମିତି ରହିଛି? ହଁ ଦେଖନ୍ତୁ, ନୀଳିମା ମହାନଦୀ ଯେଉଁ ତଳମୁଣ୍ଡ ରହିଛି, ତଳମୁଣ୍ଡରେ ବନ୍ୟା ପାଣି ଅଧିକ ହେବାରୁ ବର୍ତ୍ତମାନ ଗାଁ ଗଣ୍ଡାରେ ପାଣି ପଶିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୁହନ୍ତୁ, କୁଜଙ୍ଗ କୁହନ୍ତୁ, ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ତିର୍ତ୍ତୋଲ ଅଞ୍ଚଳର କୋଟକଣା କୁହନ୍ତୁ, ତର୍ଜଙ୍ଗା କୁହନ୍ତୁ, ମଣିଜଙ୍ଗା କୁହନ୍ତୁ, ସେ ଏବଂ ମୁଣ୍ଡାସାହି କୁହନ୍ତୁ, ବ୍ୟାପକ ଅଞ୍ଚଳରେ ପାଣି ପଶିବା ସହିତ ଲୋକେ ଘର ଦ୍ୱାରା ଛାଡ଼ି ସ୍କୁଲ ଘର ଏବଂ ନଦୀ ବନ୍ଧରେ ଆଶ୍ରୟ ନେଇଛି, ଯାହା ଆମେ କାଲି ଅର୍ଗଷ୍ଟି ମାଧ୍ୟମରେ ଦେଖୁଛୁ। ଆଜି ମଧ୍ୟ ସେହି ଅବସ୍ଥା, କାଲି ଯେତେବେଳେ ଅଧିକ ପାଣି ହୋଇଥିଲା, ରାତିରେ ଅଧିକ ପାଣି ହୋଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଁ କ୍ୟାମେରା ପର୍ସନ୍ କହିବି କିଭଳି ଭାବରେ ଆମେ ରହିଛୁ ଯେ ତିର୍ତ୍ତୋଲର କୋଟକଣା ଠାରେ ଯେଉଁ କୋଟକଣା ଗାଁକୁ ରହିଛି ରାସ୍ତା, ସେ କୋଟକଣା ଗାଁକୁ ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 4 ଫୁଟର ପାଣି ଜମିଛି। ଲୋକମାନେ ଯେଉଁମାନେ କି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ମୁଁ କହିବି କ୍ୟାମେରା ପର୍ସନ୍ କିଭଳି ଭାବରେ ଏ ଅଞ୍ଚଳର ଦୃଶ୍ୟ ରହିଛି ଏବଂ ଲୋକ ମଧ୍ୟ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି, ପାଣିରେ ପହଁରିକି ଘର ଭିତରୁ ଆସୁଛନ୍ତି ଏବଂ ଏ ଯେଉଁ ପୁରା ରାସ୍ତା ଉପରେ 4 ଫୁଟର ପାଣି ରହିଛି। ମୁଁ କ୍ୟାମେରା ପର୍ସନ୍ କହି ଦେଖନ୍ତୁ କିଭଳି ହିସାବରେ ଲୋକ ଆସୁଛନ୍ତି, ପାଣିରେ ବୁଡ଼ିକିରି ଘରୁ ଆସୁଛନ୍ତି ଏବଂ ବନ୍ୟା ବିପନ୍ନମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। କିଭଳି ଭାବରେ ଗତକାଲି ରାତିରେ ଯେତେବେଳେ ପାଣି ପଶିଛି ଘର ଭିତରେ କିଭଳି ରହୁଛନ୍ତି? ଆଜ୍ଞା, ପାଣି ତ ବହୁତ ହୋଇଛି, ଆମ ଗାଈ ଗୋରୁ ଛେଳି ମେଣ୍ଢା ପାଣି ଘେରରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ସରକାରଙ୍କ କୌଣସି ସୁବିଧା ଆସିନି। ତଥାପି ସରପଞ୍ଚ ଦେଖା କରିଛନ୍ତି, ଅନ୍ୟମାନେ ଆସୁଛନ୍ତି ସାହାଯ୍ୟ ପାଇଁ କରିଛନ୍ତି। ଆମେ ସ୍କୁଲରେ ଘରେ ଅଛୁ ଏବଂ ନାଳବନ୍ଧ ଉପରେ ଅଛୁ, ପାଣିରେ ସବୁ ଆସ୍ତେ ଆସ୍ତେ ଜିନିଷପତ୍ର ବାହାର କରୁଛୁ। କ'ଣ କହିବେ, କିଭଳି ଅବସ୍ଥାରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ କିଭଳି ଖାଦ୍ୟ ପଦାର୍ଥ ଦିଆଯାଉଛି? ଦେଖନ୍ତୁ, ଗତକାଲି ବନ୍ୟା ପାଣି ବଢ଼ିବା ପରେ ବିଡ଼ିଓ, ତହସିଲଦାର, ଆଡ଼ିସନାଲ୍ କଲେକ୍ଟର ଏଠି ଧର୍ମାନନ୍ଦ ମଲ୍ଲିକ ଆସି ପହଞ୍ଚିଥିଲେ, ଚେୟାରମ୍ୟାନ୍ ବି ଆସିଥିଲେ ଆଉ ଅନ୍ୟାନ୍ୟ ଲୋକାଲ୍ ଲିଡର୍ ମଧ୍ୟ ଆସିଥିଲେ। ଲୋକଙ୍କୁ ପରବର୍ତ୍ତୀ ସମୟରେ ଦିନ ଗୋଟାଏରୁ 2 ସମୟରେ ଇଭାକୁଏଟ୍ କରାଯାଇକରି ତର୍ଜଙ୍ଗା ପାଖ ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଥିଲା, ରାତିରେ ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଲୋକଙ୍କୁ ଆମେ ବି ଉପସ୍ଥିତ ରହିକି ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇଥିଲୁ। ଏବେ ଯେଉଁ ବକେୟା ଲୋକମାନେ କିଛି ରହିଛନ୍ତି ସେମାନେ ମଧ୍ୟ ଘରୁ ବାହାରୁଛନ୍ତି। ବନ୍ୟା ପାଣି ସାମାନ୍ୟ କମିଥିଲେ ମଧ୍ୟ କିନ୍ତୁ ପରିସ୍ଥିତି ଅଣାୟତ ଏବେ ବି ଅଛି।
ଦେଖନ୍ତୁ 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 କିଭଳି ଭାବରେ ଜଣେ ଆସୁଥିଲେ ଘର ଯିଏକି ପାଣି ଭିତରେ ରହିଛନ୍ତି ସେ ମଧ୍ୟ ଆସିକରି ଆସୁଛନ୍ତି କିଭଳି ଭାବରେ ପାଣି ଭିତରେ ଆସିଲେ ଆପଣ ଘର କେମିତି ବୁଡ଼ିଛି? ଆଜ୍ଞା ବୋଧହୁଏ ମହାନଦୀ ପାଣି ତ ସଡନ୍ ଆସିକି ପାଣି ପଳେଇଗଲା। ମୋର ଏଠି ଆଜ୍ଞା 17 ଗାଈ 6 ଖଣ୍ଡେ ଛୋଟ କହଳା ବାଛୁରୀ ଛେଳି 55 52 ମୋର ଛେଳି ପ୍ରଶାସନ କହିବାର ନାହିଁ ନା କିଛି ନାହିଁ। ମୁଁ ଆସିକିରି ଦେଖିଲି ଘର ଭଳି ଅବସ୍ଥା, ମୁଁ ଚାହିଁକି ସମସ୍ତେ ଉଦ୍ଧାର କରିକିରି ଏବେ ମୋ ସାମାନ ସବୁ ଅଖା ଭିତରେ ପୁରେଇ ସବୁ ସାର ମୁଁ ନେଇକି ଆସୁଛି। କିଛି ନାହିଁ ସାର, ପ୍ରଶାସନ ତରଫରୁ ଆମକୁ କିଛି ସାହାଯ୍ୟ ନାହିଁ ଟୋଟାଲ। ଦେଖନ୍ତୁ ପାଣି ଭିତରେ ଘର ଭିତରେ ବୁଡ଼ିକି ରହିଥିଲେ, ପାଣିରେ ନଈ ଭିତରେ ପହଁରିକି ଆସୁଥିଲେ ଏବଂ ଯାହାକୁ ନେଇକି ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ କିଛି ପହଞ୍ଚିନି, ଯାହାକୁ ନେଇକି ମାନେ କ୍ଷୋଭ ଭିତରେ ରହିଛନ୍ତି, କିଭଳି ଭାବରେ ରହୁଛନ୍ତି ଆପଣ ଆଜି ପାଣି ଚାରିପଟ ପାଣି କିଭଳି ଭାବରେ ରହୁଛନ୍ତି? ପାଣି ତ ଚାରିକର ଲାଗିଯାଇଛି, ପାଣି ଭାରି ଅସୁବିଧା, ଘରୁ ଭାରି ହଉନି ଅସୁବିଧା, ରନ୍ଧା ଖାଦ୍ୟ ଦଉଛନ୍ତି ସ୍କୁଲରେ ଆମେ ରହିଛୁ। କହିବେ କିଭଳି ଭାବରେ ରହୁଛନ୍ତି ପାଣି ଘେରରେ? ଆମର ଏଠି ପୋଲ ଟିକେ ଦରକାର ମହାନଦୀରୁ କଟକଣାରୁ ମହାନଦୀ ଯାଏ ବାନବର ସେତୁ ହବା ଦରକାର। ମହାନଦୀର ବ୍ୟାପକ ଅଞ୍ଚଳ ଯେତେବେଳେ ଜଳମଗ୍ନ ହେଇଛି, ଲୋକମାନଙ୍କ ଭିତରେ ବୟସ ସଞ୍ଚାର ହେଇଛି, ଯୋଉ ପାଣିଟି ଯୋଉ ତଳ ମୁଣ୍ଡରେ ଆମେ ଯୋଉ ଅଞ୍ଚଳ ରହିଛୁ ତିର୍ତ୍ତୋଲର କୋଟକଣା ଅଞ୍ଚଳ ଯୋଉଠିକି ତଳି ଅଞ୍ଚଳ, ଯେହେତୁ ପୂର୍ଣ୍ଣିମା ରହିଛି ପାଣି ନିଷ୍କାସନ ହେଇପାରୁନି, ଗୋଟିଏ ପଟେ ଉଦ୍ଭୁତ ବର୍ଷା ଜଳ ସାଙ୍ଗକୁ ଗୋଟିଏ ପଟେ ଯୋଉ ମହାନଦୀର ପାଣି ପଡ଼ୁଛି, ଲୋକଙ୍କ ଭିତରେ ବୟସ ସଞ୍ଚାର ହେଇଛି। ଆମ ପାଖରେ ଆଉ ଭାଇମାନେ ଅଛନ୍ତି, କ୍ୟାମେରା ପର୍ସନ କହିବେ କିଭଳି ଭାବରେ ସେ କରେ ଗୋଟିଏ ପଟେ ପାଣି ଭିତରେ ଲୋକ ପଶିକି ଆସୁଛନ୍ତି ନିଜର ବଲା ଫଲା ଧରିକି, ଆପଣ କ'ଣ କହିବେ କିଭଳି ଅବସ୍ଥାରେ ଅଛନ୍ତି? ଆମ ଆଦିବାସୀ ଅଞ୍ଚଳ ତ ନିହାତି 100-150 ଲୋକ ରହୁଛନ୍ତି। କାଲି ତାଙ୍କୁ ଆମେ ସ୍କୁଲକୁ ସ୍ଥାନାନ୍ତର କରିଥିଲୁ, ରନ୍ଧା ଖାଦ୍ୟ ବି ଦେଇଥିଲୁ, ଏବେ ରୋଷେଇ ଚାଲିଛି, ପୁଣି ଖାଇବେ। ଲୋକମାନଙ୍କୁ ଯାହା ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି ସେମାନେ ମଧ୍ୟ କାଲି ସେମାନଙ୍କୁ ଯୋଉ ରନ୍ଧା ଖାଦ୍ୟ ଦେଇଥିଲେ ସ୍କୁଲକୁ ନେଇକରି, ଆମେ ଦେଖିବା କିଭଳି ଭାବରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଯୋଉ ଯେତିକି ବି ଘର ଶୁଖିଲା ଅଛି ସେମାନେ ପାଣି ଭିତରେ ଆଣ୍ଠୁଏ ପାଣି ଭିତରେ ପଶିକି ଆସୁଛନ୍ତି, ସେମାନଙ୍କର ଯାହା ଜାଳିଣି ଦରକାର, ଆବଶ୍ୟକ ଜିନିଷ ଦରକାର, ମୁଁ ଏଣିବା କହିକି ରଖିବାକୁ ଚାହେଁ କିଭଳି ଭାବରେ ମହାନଦୀ ପାଣି ଅଧିକ ହେଉଛି, ଆପଣ କିଭଳି ଭାବରେ ଅବସ୍ଥାରେ ଅଛନ୍ତି ଏବଂ ଅନ୍ୟ ଲୋକମାନେ ଆସୁଛନ୍ତି ପାଣି ଭିତରେ ପଶିଛନ୍ତି ଏବଂ ପାଣି ଆଣ୍ଠୁଏ ପାଣି, ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଯୋଉ ଗାଁଟି ରହିଛି କୋଟକଣା ଗାଁ ରହିଛି, କୋଟକଣା ଗାଁର 12 ପ୍ରାୟ 20 ଉର୍ଦ୍ଧ ପରିବାର ରହିଛନ୍ତି ଏବଂ 400 ପାଖାପାଖି ଲୋକ ରହିଛନ୍ତି, ଆ ଭିତରେ ଭୟଙ୍କର ସ୍ଥିତିରେ ରହିଛନ୍ତି ଚାରିକଡ଼େ, ଯିଏକି ଆମେ କିଛି ସମୟ ପୂର୍ବରୁ ନିର୍ମା ଦେଖାଉଥିଲୁ ଦୃଶ୍ୟ, ଲୋକ ଘର ଚାଳ ଉପରେ ମଧ୍ୟ ବସିଛନ୍ତି, ଏପର୍ଯ୍ୟନ୍ତ ସେମାନଙ୍କୁ ପାଣିରେ ପହଁରିକି ଆସିବା ପାଇଁ ବାଧ୍ୟ ହେଉଛି। ନିର୍ମା ମାନେ ତିର୍ତ୍ତୋଲର କେତେ ବ୍ଲକ କେତେ ପଞ୍ଚାୟତ କେତେ ଗାଁ ବର୍ତ୍ତମାନ ପ୍ରଭାବିତ ହେଉଛନ୍ତି, କାରଣ ଇଏ କେବଳ କୋଟକଣା ନୁହଁ, ଅନେକ ଅଞ୍ଚଳ ବି ଜଳମଗ୍ନ ହୋଇଥିବାର ନଜର ଆସୁଛି। ତ ପ୍ରାୟ କେତେ ବ୍ଲକ କେତେ ପଞ୍ଚାୟତ କେତେ ଗାଁ ଜଳମଗ୍ନ, ପ୍ରଶାସନ ତରଫରୁ ରିଲିଫର ବ୍ୟବସ୍ଥା, ଯେଉଁ ସାଧାରଣ ଲୋକ ବି ଯେଉଁ ଅଭିଯୋଗ କରୁଛନ୍ତି କି ତାଙ୍କୁ କିଛି କୁହା ବି ଯାଇନଥିଲା, କୌଣସି ପ୍ରକାର ମାନେ ସତର୍କ ବି କରାଯାଇନି କି ଏମିତି ବନ୍ୟା ଆସିପାରେ ଆପଣମାନେ ସତର୍କ ରୁହନ୍ତୁ, ଏ କଥା ବି ମଧ୍ୟ କୁହାଯାଇନି ବୋଲି ସେମାନେ ଅଭିଯୋଗ ବି କରୁଛନ୍ତି। ଦେଖନ୍ତୁ ନୀଳିମା, ଗତକାଲି ଆମେ ଦିନ ତମାମ ଅର୍ଗସ୍ ଟିଭି ମାଧ୍ୟମରେ ଦେଖାଇଥିଲୁ କିଭଳି ଭାବରେ ଲୋକମାନେ ପାଣି ଘେର ଭିତରେ ଅଛନ୍ତି ଏବଂ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିନଥିଲା, ଯେତେବେଳେ ଅର୍ଗସ୍ ଟିଭି ମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ, ତାପରେ ପ୍ରଶାସନିକ ଅଧିକାରୀ ବିଡିଓ ହୁଅନ୍ତୁ ତହସିଲଦାର ପହଞ୍ଚିନଥିଲେ, ଖବରରେ ମାନେ ଖବର ପରିବେଷଣ ପରେ ସେମାନେ ଯାଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ରାତିରେ ସେମାନଙ୍କୁ ଇଭାକୁଏଟ୍ କରୁଛନ୍ତି। 2 ହେବ ଯେତେବେଳେ ଜଳ ଘେରରେ ଅଛନ୍ତି ସେତେବେଳେ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନଥିଲା। ତିର୍ତ୍ତୋଲ ବ୍ଲକର ଆପଣ କୋଟକଣା କୁହନ୍ତୁ, କୋଟକଣା ପରେ ମଣିଜଙ୍ଗା କୁହନ୍ତୁ ଏବଂ ମୁଣ୍ଡା ସାହି କୁହନ୍ତୁ, ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ତା ସହିତ କେବଳ ତିର୍ତ୍ତୋଲ ବ୍ଲକକୁ ନେଇ ମହାନଦୀ ପାଣିରେ କୁଜଙ୍ଗ ବ୍ଲକର ମଧ୍ୟ କାଠକଟ କୁହନ୍ତୁ, ହଂସୁରା କୁହନ୍ତୁ, କାଳିକୁଜ କୁହନ୍ତୁ, ତଳିଆ ଅଞ୍ଚଳରେ ପାଣି ପଶିଥିବାରୁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଅନେକ ଲୋକେ ମଧ୍ୟ ନଦୀ ବନ୍ଧପୁରକୁ ଉଠି ଆସିଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ମହାନଦୀରେ ସ୍ୱଳ୍ପ ହେଉ ବା ମଧ୍ୟମ ଧରଣର ବନ୍ୟା ଆସିଥିବାର ସୂଚନା ସାଧାରଣ ଲୋକଙ୍କୁ ଦିଆଯାଇନି, ଯାହାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଧନଜୀବନଠାରୁ ଆରମ୍ଭ କରି ଦେଖିବା ଗୃହପାଳିତ ପଶୁମାନେ ମଧ୍ୟ ବେଶ ହଇରାଣ ହେଉଥିବା ଯାହା ସାଧାରଣ ଲୋକେ ବା ସେଠାକାର ସ୍ଥାନୀୟ ବାସିନ୍ଦା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଧନ୍ୟବାଦ ମାନସ, ଇରେଟାମ ପ୍ରତିନିଧି ମାନସ କାନୁନଙ୍କୁ। ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଇସ୍ତଫା ପରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଧାୟକ ଦଳ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ମିଳିଛି ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି 3 ନେତା। ପୂର୍ବତନ ପଞ୍ଜାବ ପିସିସି ମୁଖ୍ୟ ସୁନୀଲ ଝାଙ୍କରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ତେବେ ସେ ବିଧାୟକ ନଥିବାରୁ ତାଙ୍କ ଚୟନ ନେଇ ସମସ୍ୟା ହୋଇପାରେ। ନବଜୋତ ସିଂ ସିଦ୍ଧୁ ମଧ୍ୟ ଦୌଡ଼ରେ ଅଛନ୍ତି, ତାଙ୍କ ପଛକୁ ଅଛନ୍ତି ବିଧାୟକ କୁଲଜିତ ସିଂ ନାଗରା, ସେହିପରି ଅମ୍ବିକା ସୋନି ଓ ବିଜୟ ଇନ୍ଦର ସିଙ୍ଗଲଙ୍କ ନାମ ମଧ୍ୟ ଦୌଡ଼ରେ ଥିବା ଚର୍ଚ୍ଚା ହେଉଛି।
আজিঠ আরম্ভ আইপিএল 14 দ্বিতীয় সংস্করণ ইউএইরে খেলা যাব ফটাফট ক্রিকেট মোকাবিলা প্রথম ম্যাচে মুহামুহি হবে চেন্নাই সুপার কিংস ও মুম্বাই ইন্ডিয়ান্স দুবাইরে রাতে 7:30 মিনিটে আইপিএল ইতিহাসের দুই সফল দল মুম্বাই ইন্ডিয়ান্স এবং চেন্নাই সুপার কিংস মোকাবিলার এই লোকপ্রিয় তথা লোভনীয় লিগ প্রত্যাবর্তন করব দীর্ঘ 4 মাস পরে লিগ আরম্ভ হয়েছিল প্রথমরু উভয় দল আশা রাখছেন বিজয় পাই বরগড় জেলা পদ্মপুর উপখণ্ড পাইকমাল ব্লক মিঠাপালি গাঁরে হাতী আতঙ্ক রাস্তা নপাই গ্রামর ভিতরকু পশি আসছেন হাতী পল গাঁরে আতঙ্ক খেলে যাইথিবা বেলে হাতীঙ্কু ঘোড়াইবারে লাগি পড়ছেন গ্রামবাসী ঘটনাস্থলরে এ পর্যন্ত বন বিভাগ কিন্তু পৌঁছি নাই পুরী জেলা কৃষ্ণপ্রসাদ অঞ্চলের জেলা অবকারী বিভাগের চড়াও বেআইন ভাবে নিশা কারবার অভিযোগে দুইজনকে গিরফ করা হয়েছে গিরফ অভিযুক্ত পথরগুঞ্জ গাঁর বিকাশ কুমার বিশ্বাল তা নিকট 1200 লিটর দেশী রন্ধা মদ জবত হয়েছে অন্যজনে গিরফ ব্যক্তি অঁলাকোড়া গাঁর তপন কুমার জেনা তাঙ্ক নিকটু 600 লিটর দেশী রন্ধা মদ জবত হয়েছে রেড সময় ঘটনার আউজন অভিযুক্ত রতামাটি গাঁর টিলু পলে 1000 লিটর দেশী রন্ধা মদ ছাড়ি ফেরার হয়ে যাই জনাপড়ছে ସେପଟେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ଅଞ୍ଚଳରୁ 175 ବୋତଲ ଦେଶୀ ମଦ ଜବତ ହୋଇଛି ଜବତ ମଦର ଆନୁମାନିକ ମୂଲ୍ୟ 35,000 ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି ଏତେ ପରିମାଣରେ ଚୋରା ବିଦେଶୀ ମଦ ଏଠାକୁ କିପରି ଆସିଲା କିଏ ସେହି ମଦ ମାଫିଆ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ସେପଟେ ଘଟଣାରେ ଜଣକୁ ଗିରଫ ସହିତ କୋର୍ଟ ଚାଲାଣ କରିଛି ପୋଲିସ ଗଞ୍ଜାମ ଜିଲ୍ଲା ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜାତୀୟ ପତାକାକୁ ଅସମାନ ପରିତ୍ୟକ୍ତ କୋଠରୀରେ ଜାତୀୟ ପତାକାକୁ ପୋଛା କପଡ଼ା ଭାବେ ବ୍ୟବହୃତ ହୋଇଥିବା ନେଇ ଅଭିଯୋଗ ହୋଇଛି ଅଭିଯୋଗ ଆଧାରରେ କିଛି ଗଣମାଧ୍ୟମ ପ୍ରତିନିଧି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିବା ବେଳେ ସେଠାରେ ଜାତୀୟ ପତାକାକୁ ଏକ୍ସରେ ମେସିନ୍ ଉପରେ ଘୋଡ଼ାଇଥିବାର ଦେଖିବାକୁ ମିଳିଥିଲା ଏହା ସହିତ ଉକ୍ତ କୋଠରୀରେ ବହୁ ମାତ୍ରାରେ ଔଷଧ ବଟିକା ସାଲାଇନ୍ ଓ ଇଞ୍ଜେକ୍ସନ୍ ସିରିଞ୍ଜ ତଳେ ପରିତ୍ୟକ୍ତ ଭାବେ ପଡ଼ିଥିବା ଦେଖିବାକୁ ମିଳିଥିଲା ସ୍ୱାସ୍ଥ୍ୟକେନ୍ଦ୍ର ଗୋଷ୍ଠୀ କାର୍ଯ୍ୟକ୍ରମ ପ୍ରବନ୍ଧକ ରବି ନାରାୟଣ ସାହୁଙ୍କ ସହିତ ଯୋଗାଯୋଗ ପରେ ସେ ନିଜେ ଆସି ଜାତୀୟ ପତାକାକୁ ଉଠାଇ ରଖିଥିଲେ ଆଉ ଦୋଷ ଘୋଡ଼ାଇବାକୁ ଯାଇ ପତାକାକୁ ଅସମ୍ମାନ ହୋଇଥିବା ସ୍ୱୀକାର କରିଛନ୍ତି ସଦ୍ୟ ବ୍ୟବହୃତ ଜାତୀୟ ପତାକା ପୂରଣ ହୋଇଯାଇଥିବାରୁ କେହି ଭୁଲରେ ଏପରି ବ୍ୟବହାର କରିଥିବା ଗଣମାଧ୍ୟମକୁ ପ୍ରତିକ୍ରିୟାରେ ସେ କହିଛନ୍ତି ସେଇଟା ଏରିଆ ରହିବା ଜାଗା କି ଏଠି ରଖାଯାଏ କି ସେଇଟାକୁ ଯଦି ସେଇଟା ଖରାପ ହେଲା ତାକୁ କ'ଣ କରାଯାଏ ଏଇ ଜାଗାରେ ରଖାଯାଏ ଏଇଟା କୋଉ ରୁମ୍ ସାର୍ ଏଇଟା ଷ୍ଟୋର୍ ରୁମ୍ ଜଙ୍ଗ ରୁମ୍ଟା ଏଥିରେ କ'ଣ ରହେ ସାର୍ ଏଥିରେ କ'ଣ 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 ସାମାନ ରଖାଯାଏ ଏମିତି ଝାଣ୍ଡା ରଖା ପରଲୋକରେ ପ୍ରଖ୍ୟାତ ସାହିତ୍ୟିକା କବି ସାମ୍ବାଦିକା ସମାଜସେବୀ ଅଧ୍ୟାପିକା ତଥା ସମାଜର ପୂର୍ବତନ କାର୍ଯ୍ୟକାରୀ ସମ୍ପାଦିକା ଡକ୍ଟର ମନୋରମା ମହାପାତ୍ର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯିବ ତେବେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ 87 ବର୍ଷ ବୟସରେ ମନୋରମାଙ୍କ ଦେହାନ୍ତ ହୋଇଛି ଜଣେ ଉଚ୍ଚକୋଟୀର କବି ସମ୍ପାଦିକା ଓ ସମାଜସେବୀ ଭାବେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଥିବା ବେଳେ ଉଜସ୍ୱିନୀ ବକ୍ତା ଭାବେ ସେ ଅଶେଷ ଲୋକପ୍ରିୟତା ହାସଲ କରିଥିଲେ ତାଙ୍କ ବିୟୋଗରେ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଲେଖନୀ ଚାଳନା ପାଇଁ ସେ ସବୁଦିନ ପାଇଁ ମନେ ରହିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଗଣମାଧ୍ୟମ ଜଗତ ପାଇଁ ତାଙ୍କର ଅବଦାନ ତଥା ସମାଜସେବା କ୍ଷେତ୍ରରେ ତାଙ୍କ କାମ ତାଙ୍କୁ ଚିରସ୍ମରଣୀୟ କରି ରଖିବ ଏହା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ସାରଳା ସମ୍ମାନରେ ସମ୍ମାନିତା ଶ୍ରୀମତୀ ମହାପାତ୍ରଙ୍କ ଲିଖିତ ପୁସ୍ତକଗୁଡ଼ିକ ବିଶେଷ ରୂପେ ନାରୀ ସଶକ୍ତିକରଣ ଏବଂ ଅଧିକାର ଉପରେ ଆଧାରିତ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ ତାଙ୍କର ଯୋଗଦାନକୁ ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ ସ୍ୱର୍ଗତ ମହାପାତ୍ରଙ୍କ ବିୟୋଗ ଓଡ଼ିଆ ସାହିତ୍ୟ ଜଗତରେ ଅପୂରଣୀୟ ଶୂନ୍ୟସ୍ଥାନ ତିଆରି କରିଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ସମୟ ଅଛି ବୁଲେଟିନ୍ କୁ ରଖିବା ନମସ୍କାର।